କିଛି ତାର ଅସୁବିଧା ନାହିଁ। ପାଣ୍ଡିଆନ ପାଇଁ ଆଜି 10,000 ପିଲା ବାହାରି ସାରିଲେଣି। କାଲି ବାହାରିଥିଲେ 5,000, ଆଜି 10,000 ହେଲେଣି। ତା ସାଥିରେ ଥାନାକୁ ଯିବେ, କୋର୍ଟକୁ ଯିବେ, ଜେଲକୁ ଯିବେ, ଯୋଉଠିକି ଯିବେ ପାଣ୍ଡିଆନକୁ ଡାକିବେ, ସେଠିକି ସମସ୍ତେ ଯିବେ ବୋଲି ତାଙ୍କର ଯାହା ଆରେଞ୍ଜମେଣ୍ଟ ହଉଛି ନା ବିଜେଡି ଯୁବକମାନେ, ଛାତ୍ରମାନେ କହୁଥିଲେ। ଛି ଛି ଛି, ଫାଇଲ ଚୋରି ହେଇଛି ମୋହନ ମାଝୀ ସମୟରେ। ଏଇ 2 ବର୍ଷରେ ଫାଇଲ ଯାଇଛି। ଫାଇଲ ତମେ 2 ବର୍ଷ ହେଲା କୋଉଠି ଥିଲ? କଣ କରୁଥିଲ? କାହିଁ ତମେ ବାହାର କଲନି? ଆସୁ ଫାଇଲ ଚୋରି ଯାଇଛି। ତମେ ନିନ୍ଦିତ କରିବା ପାଇଁ, ନବୀନ ପଟ୍ଟନାୟକ ପାଣ୍ଡିଆନକୁ ପନିଶମେଣ୍ଟ ଦେବା ପାଇଁ, ରିଭେଞ୍ଜ ନେବା ପାଇଁ ଏ ଯୋଉ ଷଡ଼ଯନ୍ତ୍ର, ଏ ଫସର ଫାଟିଯିବ। ୟାର ମୂଲ୍ୟ କିଛି ରହିବନି, ସମୟ କହିବ। ଏ ପୁରେଇ ଦେଲେ ତାର ଲୋକ ଅଛନ୍ତି, ଯିବେ ହଜାର ହଜାର ଲୋକ ତାକୁ ଆଣିବା ପାଇଁ। ସିଏ କିଏ? ସିଏ କୋଉ ଲୋକ? କୋଉ ଯୋଉ ଯାହା ନାଁ କହୁଛ, ଏଗୁରା କୋଉ ହିସାବରେ ଯିବେ? ପାଣ୍ଡିଆର ଯୋଉ କେଶ ନୁହଁ, ସେ କେଶ ସାଥିରେ ସମାନ ହେବେ? ଆରେ, ପାଣ୍ଡିଆନ ଧରି ଭୁବନେଶ୍ୱର ଯାହା କରିଛି, ପୁରୀ ଯେ ଓଡ଼ିଶାରେ କରିଛି, ଏ ଦେଖିଲେଣି? ଯିଏ କହୁଛନ୍ତି, ମୁଁ ତାଙ୍କ ନାଁ ଧରିବିନି, ଦେଖିଲେଣି କଣ ହେଇଛି? ସେଇ ପାଣ୍ଡିଆନକୁ ଧରି ସୁର ରାଉତରାୟ ଆଇଆଇଟି ଜଟଣୀରେ କରିଛି, ନାଇଜର କରିଛି, ଇନଫୋସିସ୍ କରିଛି, ଅଲ୍ ଇଣ୍ଡିଆ ମେଡିକାଲ ସାଇନ୍ସ କରିଛି, ତେଣୁ ୱାଟର ସପ୍ଲାଇ କରିଛି, ବସ୍ ଷ୍ଟାଣ୍ଡ କରିଛି, ଟାଉନ ହଲ୍ କରିଛି। ଗୋଟେ ଲୋକ ହାରାହାରି 10ଟା ରୋଡକୁ, ହାରାହାରି ପ୍ରତି ରୋଡକୁ 200-300 କୋଟି ଟଙ୍କା ଦେଇଛି। ତେଣୁକରି ପାଣ୍ଡିଆଙ୍କୁ ଆମେ କେବେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।